ଆମେ ବର୍ତ୍ତମାନ କର୍ମକାରକ ଦ୍ୱିତୀୟ ବିଭକ୍ତିର ପରବର୍ତ୍ତୀ ସୂତ୍ର ଅର୍ଥାତ୍ ତୃତୀୟ ସୂତ୍ର ପଢିବା। ତୃତୀୟ ସୂତ୍ରଟି ହେଉଛି ଅଧି ସି ସ୍ତାସାଂ କର୍ମ। ଅର୍ଥାତ୍ ବାକ୍ୟରେ ଯେତେବେଳେ ମୂଳ ଧାତୁଟି ସି ଧାତୁ ବା ସ୍ତା ଧାତୁ ହୋଇଥାଏ, ତାହା ପୂର୍ବରୁ ଯଦି ଅଧି ଭଳି ଉପସର୍ଗ ଯୁକ୍ତ ହୁଏ, ତେବେ କର୍ମପଦ ଠାରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେବେ ଆମେ ସୂତ୍ରଟି ଜାଣିବା, ସୂତ୍ରଟିକୁ ଭଲ ଭାବରେ ବୁଝିବା। ବୁଝିବା ପାଇଁ ଆମେ ଉଦାହରଣ ନେବା। ଉଦାହରଣ ହେଉଛି ବିଷ୍ଣୁ କ୍ଷୀର ସାଗରେ ଶେତେ। ଏଠାରେ କ୍ଷୀର ସାଗରେ ସପ୍ତମୀ ବିଭକ୍ତି ହେଇଛି, କାରଣ ମୂଳ ଧାତୁ ସି ଥିଲେ ମଧ୍ୟ ତା ପୂର୍ବରୁ ଅଧି ଉପସର୍ଗ ଲାଗିନାହିଁ। ମାତ୍ର ପରବର୍ତ୍ତୀ ଉଦାହରଣ ଦେଖିବା, ବିଷ୍ଣୁ କ୍ଷୀର ସାଗରଂ ଅଧିଶେତେ। ବିଷ୍ଣୁ କ୍ଷୀର ସାଗରରେ ଅଧିଶୟନ କରିଛନ୍ତି। ଏଠି ମୂଳ ଧାତୁ ପୁଣି ଥରେ ସି, ସି ଧାତୁ ମୂଳ ଧାତୁ। ତା ପୂର୍ବରୁ ଅଧି ଉପସର୍ଗ ଲାଗିଥିବାରୁ ଆମର ସୂତ୍ର ଅନୁଯାୟୀ ଏଠାରେ କର୍ମପଦ ଠାରେ ଦ୍ୱିତୀୟ ବିଭକ୍ତି ହେଲା। ଅଧି ସି ସ୍ତାସାଂ କର୍ମ, ଏ ଉଦାହରଣରେ ସ୍ତା ଧାତୁ ପୂର୍ବରୁ ଯଦି ଆମର ଅଧି ଭଳି ଉପସର୍ଗ ଲାଗେ, ତେବେ ଆମ ସୂତ୍ର ଅନୁଯାୟୀ ଦ୍ୱିତୀୟ ବିଭକ୍ତି ହୋଇଥାଏ। ପ୍ରଥମ ଉଦାହରଣ ଦେଖିବା, ଶିଶୁ ଗୃହେ ତିଷ୍ଠତି। ଶିଶୁଟି ଗୃହେ, ଗୃହରେ ରହୁଛି। କିନ୍ତୁ ଏଠାରେ ମୂଳ ଧାତୁ ସ୍ତା, ମାତ୍ର ତା ପୂର୍ବରୁ ଅଧି ଉପସର୍ଗ ଲାଗି ନଥିବାରୁ କର୍ମପଦ ଠାରେ ସପ୍ତମୀ ବିଭକ୍ତି ହୋଇଛି। କିନ୍ତୁ ପରବର୍ତ୍ତୀ ଉଦାହରଣ ଦେଖିବା। ପରବର୍ତ୍ତୀ ଉଦାହରଣରେ ଶିଶୁ ଗୃହମ ଅଧିତିଷ୍ଠତି। ଏଠାରେ କର୍ମପଦ ହେଉଛି ଗୃହମ ଏବଂ ଧାତୁ, ମୂଳ ଧାତୁ ହଉଛି ତିଷ୍ଠତି, ହେଉଛି କ୍ରିୟାପଦ। କ୍ରିୟାପଦର ମୂଳ ଧାତୁ ହଉଛି ସ୍ତା ଧାତୁ। ତେବେ ମୁଁ ସୂତ୍ର ଅନୁଯାୟୀ କହିବି ଯେ ସ୍ତା ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଥିବାରୁ ଏଠାରେ ଥିବା କର୍ମପଦ ଗୃହମ ଠାରେ ସୂତ୍ର ଅନୁଯାୟୀ ଦ୍ୱିତୀୟ ବିଭକ୍ତି